ଗଣେଶ ପୂଜା ଉପଲକ୍ଷେ ମୋର ଓ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ସବୁ କାମ ସାରି ଆସିଗଲି ଘର ମନ୍ଦିରକୁ, ଆଉ ଘରେ ରଖିଥିବା ଗଣେଶଙ୍କ ଠାରେ ଭଲ ଭାବରେ ପୂଜା ପୁଷ୍ପାଞ୍ଜଳି ସାରି ଚାଲିଲି ନିଜ ପରିବାର ପାଇଁ ରୋଷେଇ କରିବାକୁ। ଆପଣମାନେ ଭାବୁଛନ୍ତି କି ପୁଷ୍ପାଞ୍ଜଳି ମୁଁ କେମିତି ଦେଲି? ଆରେ, ମୋବାଇଲରେ ପୁଷ୍ପାଞ୍ଜଳି ମନ୍ତ୍ର ଲଗେଇଦେଲି। ତାପରେ ଆଉ କ'ଣ କହିବି, ରୋଷେଇ ତିଆରି କରୁ କରୁ ମନେ ପଡ଼ିଲା ଘରେ ଟିକିଏ ଫୁଟଣ ନାହିଁ। ସେଥିପାଇଁ କିଛି ଫୁଟଣ ତିଆରି କଲି। ଏଇ ଦେଖନ୍ତୁ, ଦୋକାନଠୁ ଅଧିକ ସୁନ୍ଦର ଫୁଟଣ। ଫୁଟଣ ହୋଇଗଲା ମାତ୍ର 30 ସେକେଣ୍ଡରେ। ତାପରେ ବାକି ଥିବା ରୋଷେଇ କାମ ସାରି ଖାଇବାର ଆନନ୍ଦ ନେଲି। ଆପଣମାନେ କ'ଣ ଭାବୁଛନ୍ତି, ପୂଜା ହେବନି? ନା ମ, ହେବ ନା ଆଉ। ସନ୍ଧ୍ୟା ସମୟକୁ ଗଣେଶଙ୍କ ପୂଜା ପାଇଁ ଚାଲିଲୁ ମନ୍ଦିର। ତାପରେ ମନ୍ଦିରଠାରେ ପୂଜା ଅର୍ଚ୍ଚନା ସାରି ଆସିଗଲୁ ଜଗତର ନାଥ ଜଗନ୍ନାଥଙ୍କ ପୂଜା ପାଇଁ। ପୂଜା ସରୁ ସରୁ ଆରମ୍ଭ ହୋଇଗଲା ଖୁସିର ସମୟ, ମାନେ ଭୋଗ ଓ ପ୍ରସାଦ ସେବନ ସମୟ। ଖୁସିର ସମୟ ଏଇଥିପାଇଁ କହିଲି, ମୋ ପାଇଁ ମନ୍ଦିର ଖାଦ୍ୟ କିଛି ଅମୃତ ଠାରୁ କମ୍ ନୁହେଁ। ଜୟ ଜଗନ୍ନାଥ।